ଏଟା କ'ଣ ବୁଝୁଛ ନା? ସିଏ ଯେତେବେଳେ ସବାଣିଆ ନେବାକୁ ଚାହିଁଲା, ଆଉ ରେଟ୍ କ'ଣ ନେବ କୁହ? ମୁଁ କହିଲି, ଭାଇ, 5 ଟଙ୍କା କମେଇ ଦେଇକି 25 ଟଙ୍କାରେ ଦେବୁ। କହିଲା, ମୁଠାଟେ ନେବି ମୁଁ 30 ଟଙ୍କାରୁ। କ'ଣ ଗୋଟେ ନୂଆ ପଇସା କମ ନାହିଁ। ସେ ତମ ବେଲ୍ ହେଲା, ତମେ ଆଉ ବୁଲିଲନି, ପଳେଇ ଆଇଲ, ଆଉ ବି ବନେଇଲ। ବେଶ। ସମୟଟା ତ ପାଇଗଲ। ବେପାର ଲାଇନଟା ତ ଅଛି ନା। ଆଉ ସବୁ ବେପାର, ସବୁ ବେପାର କରି ଜାଣିଲେ ବେପାର ସବୁଦିନେ ବେପାର ହବ। ବେପାର ଯଦି ନ ଶିଖିଥିବ, ବେପାର କରିବନି। ଗାଁରେ, ଗାଁରେ ହଉ, ଦୋକାନରେ ଯୋଉଠି ହଉ, ତା ଲାଇନ୍ ହେଉଛି ଅଲଗା। ଗୋଟେ ଦୋକାନୀ ଏଠି ବିକ୍ରି କରୁଛି ଗୋଟେ ଜିନିଷ 90 ଟଙ୍କା। ସେ 90 ଟଙ୍କା କହିଛି। ମୁଁ ଯଦି ସେଠି ଆଉ ଗୋଟେ ଦୋକାନରେ ପାଇନି 80 ଟଙ୍କାରେ, ମୁଁ ସେଠୁ ନ ଆଣିକି ତୁମ ଦୋକାନକୁ କାହିଁ? ବେପାରରେ ସବୁ କଥା ଲାଇନ୍ ଅଛି। ଗରାକି ମୋ ପାଖକୁ ଆଉଛନ୍ତି ପାଞ୍ଚ ଜଣ। ସେ ଚାହୁଁଛି, ଏଇ ମୁଁ ଏତେ ରେଟ୍ କରିଛି ବୋଲି ମୋର ଏ ଗରାକି ଭାଙ୍ଗି ଯାଉଛନ୍ତି। ଏ ସେ ଦୋକାନୀଟା କେତେ ଟଙ୍କା ବିକୁଛି? ସେଠି ଯଦି ମୁଁ 10 ଟଙ୍କା କମ୍ କରିଦିଏ, ସେ 10 ଜଣ ବେପାରଟା ମୋ ପାଖକୁ ଆସିଲେ। ଥରେ ଆସିଲା ପରେ ପୁଣି ସେ 10 ଟଙ୍କା ଯାକ, ଯେଉଁ 10 ଟଙ୍କା କାଟିଦେନି, ସେ 10 ଟଙ୍କାରେ 10 ଜଣ ଆଇଲେ ମୁଁ କେତେ ଲାଭ କନି, ଆଉ ଜଣେ ପାଞ୍ଚ ଜଣ ଆସିଲେ କେତେ ମୁଁ ଲାଭ କରୁଛି, ବୁଝିପାରୁଛ ନା? ତା ବେପାର ଲାଇନ୍ ଅଛି ସବୁ। ଜଣେ ଏଇଠି ଧାନ କିଣୁଛି 5 ଟଙ୍କାରେ, ମୁଁ ଆଜି ପାଇନି। ସେ କ'ଣ ନେଇଗଲା? ସେ ପାଇଗଲା, ମୁଁ ପାଇନି। ମାନେ ତୁ କମ୍ କହିଛୁ, ତୋତେ ଦେଲେନି। ହୁଁ ହୁଁ ମୁଁ ସେଇଠୁ ତ ଆଠଣା ଭିଡ଼ିନି। ସେଇଠୁ ମୋତେ ସେ ଜିନିଷଟା ଦେଇ ମୋର ବେପାରଟା ହେଇଗଲା। ମୁଁ ସିଆଡ଼େ ପାଇନିନି, ମୋର ବଜାରଟା ଇଏ ଟାଣିବ। ସିଏ ଚାହୁଁଛି କ'ଣ, ଏଠୁ କମରେ ନେଇକି ମୁଁ ଅଧିକଟା ବେପାର କରିମି ବୋଲି। ସେ କରିପାରିବ କେବେ ହେଲେ? ତା ସବୁ ବେପାର ଲାଇନ୍। ଲାଇନ୍।